ଆପଣଙ୍କୁ ଯଦି ଶୁଖିଲା କାଶ ହେଉଛି କିମ୍ବା ସର୍ଦ୍ଦି ଜନିତ କାଶ ହେଉଛି ଏବଂ ଆପଣ କଫ୍ ସିରପ୍ ନେବାକୁ ଚାହୁଁନାହାନ୍ତି, ତେବେ 3ଟି ପାୱାରଫୁଲ୍ ସବଷ୍ଟିଟ୍ୟୁଟ୍ ବିଷୟରେ ଜାଣନ୍ତୁ ଯାହା ସର୍ଦ୍ଦି ଏବଂ ଥଣ୍ଡା ସହିତ କାଶକୁ କିଛି କ୍ଷଣରେ ହିଁ କମେଇ ଦିଏ। ଅଦା ଅଦାକୁ ଚୋବେଇକି ଖାଇବା ଦ୍ୱାରା କିମ୍ବା ତା'ର ଚା ପିଇବା ଦ୍ୱାରା ସର୍ଦ୍ଦି ଭଲ ହେବା ସହିତ ଗଳାକୁ ମଧ୍ୟ ଆରାମ ମିଳିଥାଏ। ମହୁ କାଶ ଏବଂ ଥଣ୍ଡା ପାଇଁ ଖୁବ୍ ଭଲ। ଏହା ତଣ୍ଟି ଫୁଲିବା, ଟନ୍ସିଲ୍ସ ଏବଂ ବିଭିନ୍ନ ପ୍ରକାର ସର୍ଦ୍ଦି ଜନିତ ସମସ୍ୟାରୁ ଦୂରେଇଥାଏ। ହଳଦୀକୁ ସର୍ଦ୍ଦି ଏବଂ ଥଣ୍ଡା ଜନିତ ସମସ୍ୟା ପାଇଁ ବହୁତ ମାତ୍ରାରେ ବ୍ୟବହାର କରାଯାଏ। ହଳଦୀରେ ଆଣ୍ଟି ଇନଫ୍ଲାମେଟରି ଗୁଣ ରହିଛି। ଏହା କାଶକୁ ବନ୍ଦ କରିବା କ୍ଷେତ୍ରରେ ସହାୟକ ହୋଇଥାଏ।